ନମସ୍କାର ସାଙ୍ଗମାନେ, ଆଜି ଦେଖନ୍ତୁ, ମୁଁ ଏଇ ଉଲକୋବି ଆଉ ଅମୃତଭଣ୍ଡାରେ ଗୋଟେ ରେସିପି ବନେଇବି। ଆପଣମାନେ ଦେଖନ୍ତୁ, ମୁଁ ଏଠି ଉଲକୋବି, ଅମୃତଭଣ୍ଡା, ଆଳୁ ସବୁକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ କଢ଼ାରେ ଟିକେ ତେଲ ଗରମ କରିକି ସେଇଥିରେ ସବୁ ପକାଇଦେବା। ଟିକେ ଲୁଣ, ଟିକେ ହଳଦୀ ତାକୁ ଦେଇକି ଟିକେ ନାଡ଼ି ଦେଇକି ଅଳ୍ପ ଟିକେ ଢାଙ୍କୁଡ଼େଇ ଦେବା କିଛି ସମୟ ପରେ। ତାପରେ ଟିକେ ଲାଲ ଲାଲ ହେଇଗଲା ପରେ ତାକୁ ସେଇଥିରେ ପାଣି ଟିକେ ଢାଳିଦେବା। ତାପରେ ପାଣି ଆମର ସିଝିଗଲାଣି। ସେଇଟା ଢାଳି ସାରିଲା ପରେ ଏଇଥିରେ ମୁଁ ଟିକେ ସ୍କିପ୍ କରି ଯାଇଛି ଶୁଖିଲା ଲଙ୍କା, ଗୋଟିକା ଜିରା, ଟିକେ ଅଦା, ଆଉ ଟିକେ ଆମର ହଳଦୀ, ଆଉ ଟିକେ ଶୁଖି ଲଙ୍କା ଗୁଣ୍ଡି ସବୁ ପକାଇକିନା ସେଇଥିରେ ଟିକେ ସେ ଯେଉଁ ସିଝା ପାଣି ଥିଲା, ସେ ସିଝା ପାଣି ଟିକେ ଦେଇଦେଲି। ତାପରେ ସେଇଥିରେ ଟିକେ ଧନିଆ ପତ୍ର ଏଇଟା ପକାଇଲି। ଦେଖନ୍ତୁ, ଯେଉଁ ଆମର ପାନମଧୁରୀ, ଧନିଆ ଗୁଣ୍ଡି ସେଇଥିରେ ସବୁ ପକାଇଦେଲି। ପକାଇ ସାରିଲା ପରେ ଆମର ହେଇଗଲାଣି ସେଇ ତରକାରୀଟା। ଆଉ ଅଳ୍ପ ସମୟ କଷି ସାରିଲା ପରେ ତାକୁ ସେଥିରେ ଟିକେ ମୁଁ ପକାଇଲି ଆମର ଅଳେଇଚ ଗୁଣ୍ଡ। ସାଙ୍ଗମାନେ, ମୋ ଚ୍ୟାନେଲଟା କେମିତି ହେଉଛି? ଆପଣମାନେ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା ଆମର ଫାଇନାଲ୍ ଲୁକ୍। ଦେଖନ୍ତୁ, ଏଇଥିରେ ଟିକେ ବେଶୀ ପାଣି ରହିଲେ ତରକାରୀଟା ଭଲ ଲାଗିବନି। ଆପଣମାନଙ୍କର ମୋର ସପୋର୍ଟ ଦରକାର। ମୁଁ ଏବେ ନ୍ୟୁ ୟୁଟ୍ୟୁବର ରହୁଛି। ଜୟ ଜଗନ୍ନାଥ।